ବିଶ୍ୱ ବଳୟରେ ଅନୁଗୁଳ ତାଳଚେର, ଧୂଳି ଧୂଆଁରେ ଆଚ୍ଛାଦିତ ଜୀବନ। ଏହି ଦୁଇଟି ସହରର ବାୟୁମଣ୍ଡଳରେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ମାତ୍ରା ବହୁ ପରିମାଣରେ ବଢ଼ିଯାଇଛି, ଫଳରେ ଲୋକ ମୃତ୍ୟୁ ମୁଖକୁ ଟାଣି ହୋଇଯାଉଛନ୍ତି ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ତେବେ ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର ନୂତନ ସାଟେଲାଇଟ୍ର ତଥ୍ୟ ଓ ଗ୍ରୀନ୍ ପେପ୍ ପକ୍ଷରୁ କରାଯାଇଥିବା ସମୀକ୍ଷାରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ବିଷ ବଳୟରେ ଅନୁଗୁଳ ତାଳଚେର, ଧୂଳି ଧୂଆଁରେ ଆଚ୍ଛାଦିତ ଜୀବନ। ଏ ଦୃଶ୍ୟ ଅନୁଗୁଳ ଓ ତାଳଚେର ସହରର। ଚାରିଆଡ଼େ ଧୂଆଁମୟ ପରିବେଶ, ଗଛପତ୍ର ଓ ଘରଦ୍ୱାର ସବୁକିଛି ଧୂଳିର ଚାଦରରେ ଢାଙ୍କି ହୋଇଛି। ଅନୁଗୁଳ ଓ ତାଳଚେରରେ ଥିବା ଖଣି ଖାଦାନ ଓ କମ୍ପାନୀରୁ ନିର୍ଗତ ହେଉଥିବା ବିଷାକ୍ତ ଧୂଆଁ ଓ ଧୂଳିକଣା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏଠାକାର ଲୋକ ପ୍ରତିଦିନ ନିଶ୍ୱାସ ପ୍ରଶ୍ୱାସରେ ବିଷ ଗ୍ରହଣ କରୁଥିବା କହିଛନ୍ତି। ତାଳଚେର ପ୍ରଦୂଷଣ ବର୍ତ୍ତମାନ ସାରା ବିଶ୍ୱରେ ବୋଧେ 1 ନମ୍ବର ହେବ। ଭାରତବର୍ଷରେ ଦିଲ୍ଲୀ ମେଟ୍ରୋ ସିଟି ଯେତେ ଆମେ ଦେଖିଲୁ, ତା ତୁଳନାରେ ତାଳଚେର ଏତେ ଧୂଳି ଯେ ଅସହ୍ୟ। ଏଠି ମାନେ ସାଧାରଣ ଲୋକଟି ଯଦି ବର୍ତ୍ତମାନ ପରୀକ୍ଷା କରାଯାଏ, 99.9 ବର୍ତ୍ତମାନ ସମସ୍ତେ ଆଜମା ଓ ଡଷ୍ଟ ଦ୍ୱାରା ଆକ୍ରାନ୍ତ। ଯଦି ଭାରତର କୌଣସି ହସ୍ପିଟାଲରେ ଦେଖିବେ, ସବୁ ଡାକ୍ତରଖାନାରେ ତାଳଚେର ରୋଗୀ ନିଶ୍ଚିତ ପଡ଼ିଥିବେ, ଚିକିତ୍ସା ହେଉଥିବେ। ଅନୁଗୁଳ ତାଳଚେରରେ ରହିଛି ଛୋଟ ବଡ଼ ଷ୍ଟିଲ୍ ଇଣ୍ଡଷ୍ଟ୍ରି। ତାଳଚେରରେ ଅଛି 9ରୁ ଅଧିକ କୋଇଲା ଖଣି ଓ ନାଲକୋ NTPC ଭଳି ରାଷ୍ଟ୍ରାୟତ୍ତ ଉଦ୍ୟୋଗ କମ୍ପାନୀ। କୋଇଲା ଖଣି ଓ ପ୍ଲାଣ୍ଟ ଯୋଗୁଁ ପ୍ରତିଦିନ ସହରରେ ହଜାର ହଜାର ଭାରୀ ଯାନ ଯାଆସ କରୁଛି, ଫଳରେ ପ୍ରଦୂଷଣ ମାତ୍ରା ବଢ଼ୁଛି। ବିଶ୍ୱର 50ଟି ଅଧିକ ପ୍ରଦୂଷିତ ସହରର ଏକ ତାଲିକା ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଦେଶର 3ଟି ସହର ରହିଛି। ଦେଶର ତୃତୀୟ ପ୍ରଦୂଷିତ ସହର ଭାବେ ତାଲିକାରେ ସ୍ଥାନିତ ହୋଇଛି ଅନୁଗୁଳ। ଏଠି ଆପଣଙ୍କର ତାଳଚେର ଅଞ୍ଚଳରେ ଖଣି ଖାଦାନ, ସେଇଭଳି ଅନୁଗୁଳ ଅଞ୍ଚଳରେ ମଧ୍ୟ ଖଣି ଖାଦାନ ଓ ବିଭିନ୍ନ ଶିଳ୍ପ ସଂସ୍ଥା ଯୋଗୁଁ ଏଠି ପ୍ରଦୂଷଣର ଧୂଆଁଧୂଳିର ଯାହା ପରିବେଶ ସୃଷ୍ଟି ହୋଇଛି, ତାହା କହିବା ମାନେ ନ କହିଲେ ଭଲ ହେବ। ପ୍ଲାଣ୍ଟରୁ ବାହାରୁଥିବା ଧୂଆଁ ଓ ପରିବହନ ବ୍ୟବସ୍ଥା ଯୋଗୁଁ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଛି। କୋଇଲା, ଇନ୍ଧନ ଗ୍ୟାସ୍ ଓ ବାୟୋମ୍ୟାକ୍ସ ଜଳିବା ଦ୍ୱାରା ବାୟୁମଣ୍ଡଳରେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ବୃଦ୍ଧି ଘଟିଥାଏ। ବର୍ତ୍ତମାନ ପରିସ୍ଥିତିରେ 95% ଲୋକ ବାୟୁ ପ୍ରଦୂଷଣ ଦ୍ୱାରା ଅସୁରକ୍ଷିତ ହୋଇପଡ଼ିଛନ୍ତି। ସେମାନଙ୍କର ଟ୍ରକ୍ ଗୁଡ଼ାକ ଲାଗିବ ଏବଂ ସାଇଲୋ ଥ୍ରୁରେ ସେଇ ଟ୍ରକ୍ରେ ଅଟୋମେଟିକ୍ ଟ୍ରାନ୍ସଫର୍ ଏବଂ ସେଇଠୁ ସେମାନେ କଭର୍ କରିକି, ଏବଂ ସେ ସାଇଲୋ ପାଖରେ ମଧ୍ୟ ଡ୍ରାଇଫକ୍ ସିଷ୍ଟମ୍ ସବୁ ଲାଗୁଛି। ତ ଏହାଦ୍ୱାରା ରୋଡ୍ ଟ୍ରାନ୍ସପୋର୍ଟ ଏବଂ ସେଇ ଯେଉଁ ଆପଣଙ୍କର କୋଲ୍ ଡିପୋରୁ ଯେଉଁ ମେଜର୍ ପ୍ରୋବ୍ଲେମ୍ ଗୁଡ଼ାକ ହେଉଥିଲା, ସେଇଟା ବହୁତ ଅଂଶରେ ସେଇଟା କମ୍ ହୋଇଯିବ। ଆଗକୁ ଅନୁଗୁଳ ଓ ତାଳଚେର ସହରର ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କୌଣସି ପଦକ୍ଷେପ ନିଆ ନଯାଏ, ତେବେ ଆଗାମୀ 5 ବର୍ଷ ଭିତରେ ଏହି ସହର ପ୍ରଦୂଷଣ କ୍ଷେତ୍ରରେ 1 ନମ୍ବର ହେବାର ଆଶଙ୍କା କରାଯାଉଛି। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।